ତାଙ୍କ ସହିତ ଜଡ଼ିତ ଅନେକ ପୀଡ଼ିତା ଝିଅମାନେ ମୋତେ ମେସେଜ୍ କରିଛନ୍ତି, ମୋତେ ଜଣେଇଛନ୍ତି ଯେ କୋଉଭଳି ପ୍ରକାରରେ ସେମାନେ ସଫର ହେଇଛନ୍ତି। ପ୍ରକୃତି, ନିକଟରେ ଆପଣ ଅଧିକ ଚର୍ଚ୍ଚାକୁ ଆସିଥିଲେ, ପୁରା ଓଡ଼ିଶାବାସୀ ମଧ୍ୟ ଆପଣଙ୍କ ବିଷୟରେ ଅନେକ ମତ ରଖିଛନ୍ତି, କିନ୍ତୁ ଏବେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ କୌଣସି କ୍ୟାରିୟର କରିବାକୁ ହେଲେ, କ୍ୟାରିୟରରେ ଆଗକୁ ବଢ଼ିବାକୁ ହେଲେ ରାତିରେ ଏକୁଟିଆ ଆସିବା, ଏକୁଟିଆ ଦେଖା କରିବା, ଅର୍ଥାତ୍ ନେଗେଟିଭ କିଛି ଜିନିଷ, ଏ ଜିନିଷକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଟୁଟୁ ନାୟକଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଇଏ କ'ଣ? ସମସ୍ତଙ୍କୁ ନମସ୍କାର ପ୍ରଥମେ। ଆଉ ଏଇ ଯେଉଁ ଅଭିଯୋଗଟି ଆସିଛି, ଆପଣ ଯେଉଁ ବିଷୟରେ କଥା ହେଉଛନ୍ତି, ଆକ୍ଚୁଆଲି ଟୁଟୁ ନାୟକ ଉର୍ଫ ସଞ୍ଜୟ ନାୟକ, ଯିଏ ଜଣେ ପ୍ରଯୋଜକ ବୋଲି ନିଜକୁ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ସିଏ ବର୍ତ୍ତମାନ ପ୍ରଯୋଜକ ନୁହନ୍ତି। ତାଙ୍କ ବାପା ଜଣେ ବରିଷ୍ଠ ଏବଂ ବହୁତ ରେସ୍ପେକ୍ଟେଡ୍ ପ୍ରଯୋଜକ ଥିଲେ, ତାପରେ ସେ କୌଣସି ପ୍ରକାର ପ୍ରଯୋଜନା କରିନାହାନ୍ତି। ବର୍ତ୍ତମାନ ସେ କୌଣସି କେଉଁ ଛୋଟମୋଟ ଜାଗାରେ ମ୍ୟାନେଜର ଏବଂ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ରେ ମ୍ୟାନେଜର ଥିଲେ, ଯେଉଁଠି ସେ ତଡ଼ା ଖାଇକି ବି ବାହାରିଛନ୍ତି ତାଙ୍କର ଏଇ ପ୍ରକୃତି ପାଇଁକି। ଆକ୍ଚୁଆଲି ଯେଉଁଠି ସିଏ ସବୁ ଯେଉଁ ନୂଆ ନ୍ୟୁ କମର ଝିଅମାନଙ୍କୁ ଲୋଭ ଦେଖେଇ ବା ସିନେମାର ଲୋଭ ଦେଖେଇକି ତାଙ୍କୁ ସିନେମା ଦେବାର ଲୋଭରେ ଅନେକ କିଛି ଆଶ୍ୱାସନା ଦେଇଛନ୍ତି, ଆଉ ଯାହାଫଳରେ କି ବହୁତ ଝିଅମାନେ ତାଙ୍କର ଶିକାର ବି ହେଇଛନ୍ତି। ଆଉ କାଷ୍ଟିଂ କାଉଚ୍ ଯେଉଁ ଆମେ କଥା ହେଉଛେ, ତାଙ୍କ ସହିତ ଜଡ଼ିତ ବହୁତ ମାତ୍ରାରେ ଆକ୍ଟର୍ସ ବି ଅଛନ୍ତି, ବହୁତ ମାତ୍ରାରେ ବହୁତ ଲୋକ ତାଙ୍କ ସାଙ୍ଗରେ ଆସୋସିଏଟେଡ଼ ଅଛନ୍ତି, ଯେଉଁମାନେ ସବୁବେଳେ ଏଇ ନୂଆ ଝିଅମାନଙ୍କୁ ଫସେଇବା ବା ନୂଆ ଝିଅମାନଙ୍କୁ ଅଭିନୟ ଦେବାର ଆଶାରେ ବହୁତ କିଛି ମିସ୍ ୟୁଟିଲାଇଜ୍ କରିବାର ଚେଷ୍ଟାରେ ରହିଛନ୍ତି। କଥା ଆସେ କେବେ କେବେ ଅଲିଉଡ଼ରେ କାଷ୍ଟିଂ କାଉଚର ଅଭିଯୋଗ ଆସେ, ଏହାକୁ ନେଇକି ଅନେକ ଚର୍ଚ୍ଚା, ଅନେକ ଆଲୋଚନା। ପ୍ରକୃତରେ ସାଧାରଣ ଲୋକଙ୍କୁ ଆପଣ ପଦିଏ କଥାରେ କୁହନ୍ତୁ ଯେ କାଷ୍ଟିଂ କାଉଚ୍ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସତ ନା ମିଛ, ଯେଉଁ ଜାଗାରେ ଇଏ ଟୁଟୁ ନାୟକ ସଞ୍ଜୟ ନାୟକଙ୍କ ଭଳି ଚରିତ୍ରକୁ ଆପଣମାନେ ସାମ୍ନା ଦେଖନ୍ତୁ। କାଷ୍ଟିଂ କାଉଚ୍ ବା କମ୍ପ୍ରମାଇଜିଂ ଫର୍ ଏନି ସିଚୁଏସନ୍ ସବୁ କ୍ଷେତ୍ରରେ ଅଛି। ଆପଣ କର୍ପୋରେଟ୍ରେ ବି ଯିବେ, ଆପଣଙ୍କ ଅଫିସ୍ରେ ବି ଯିବେ, ପ୍ରମୋସନ୍ ପାଇଁ ବି ଏସବୁ ସିଚୁଏସନ୍ ଝିଅମାନେ ଫେସ୍ କରନ୍ତି। ୟେସ୍, ଅଲିଉଡ଼ରେ ମୁଁ କହିବି ଯେ ମୁଁ ଜାଣିବା ଭିତରେ ଯେପର୍ଯ୍ୟନ୍ତ ମୁଁ କାମ କରିଆସିଛି, ମୋ ଆଖି ଆଗକୁ ଆଜ୍ଞା କେବେ ବି କେହି ଅଫର୍ ଦେଇନାହାନ୍ତି, ଆଉ ମାନେ ଜଗନ୍ନାଥଙ୍କ ଦୟାରୁ ମୋତେ କେବେ ଏ ସୁଯୋଗ ଆସିନି। କିନ୍ତୁ ସେଇ ଯେଉଁ ଭଦ୍ର ବ୍ୟକ୍ତି ଯିଏ ନିଜକୁ ପ୍ରଡ୍ୟୁସର୍ ବୋଲି କହୁଛନ୍ତି, ଟୁଟୁ ନାୟକ, ସିଏ ତାଙ୍କ ସହିତ ଜଡ଼ିତ ଅନେକ ପୀଡ଼ିତା ଝିଅମାନେ ମୋତେ ମେସେଜ୍ କରିଛନ୍ତି, ମୋତେ ଜଣେଇଛନ୍ତି ଯେ କେଉଁଭଳି ପ୍ରକାରର ସେମାନେ ସଫର ହେଇଛନ୍ତି। ଇଭେନ୍ ଯେତେବେଳେ ମୋ ଲାଇଫ୍ରେ ଗୋଟେ ବହୁତ ଦୁଃଖଦ ଘଟଣା ଘଟିଥିଲା, ସେତେବେଳେ ସଞ୍ଜୟ ନାୟକ ବା ଟୁଟୁ ନାୟକ ଯିଏ ଆସିକି କହିଥିଲେ ଯେ ସବୁ ହିରୋଇନ୍ମାନଙ୍କର କାମ ହେଉଛି ପୁଅମାନଙ୍କୁ ଫସେଇବା, ଆଉ ଯଦି ଏଇଭଳିଆ ଗୋଟେ ଷ୍ଟେଟମେଣ୍ଟ ଗୋଟେ ଏଡ଼େ ବଡ଼ ପ୍ରଡ୍ୟୁସର, ସୋ କଲ୍ଡ ପ୍ରଡ୍ୟୁସର କହିପାରୁଛି, ତା ମାନେ ତାଙ୍କ ମନ ଭିତରେ କେତେ ଛୋଟ ଚିନ୍ତାଧାରା ଥିବ। ଆଜିକା ଡେଟ୍ରେ ଆପଣ ଯଦି କେଉଁ ବି ନ୍ୟୁ କମର୍କୁ ପଚାରିବେ, ସମସ୍ତେ ଲଟ୍ ଅଫ୍ ପିପଲ୍ ଆର୍ ଫେସିଂ ଥ୍ରୁ ଅ ଲଟ୍ ଅଫ୍ କାଷ୍ଟିଂ କାଉଚ୍ ପ୍ରୋବ୍ଲେମ୍, ବଟ୍ ଇଟ୍ ଇଜ୍ ନଟ୍ ଜଷ୍ଟ ଲିମିଟେଡ଼୍ ଟୁ ଅଲିଉଡ଼, ଅଫିସ୍ରେ ବି ହେଉଛି, ବହୁତ ଗୁଡ଼ିଏ କ୍ଷେତ୍ରରେ ଏସବୁ ଜିନିଷ ହେଉଛି। ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ସବୁବେଳେ ଆଗଧାଡ଼ିରେ ଥାଏ, ସେଥିପାଇଁ ସମସ୍ତେ ଇଜିଲି ଟାର୍ଗେଟେଡ଼୍ ହୁଅନ୍ତି। କିନ୍ତୁ ଏଇ ଯେଉଁ ଲୋକଟି, ଏଇ ଯେଉଁ ଟୁଟୁ ନାୟକ ବୋଲି ଯେଉଁ ଲୋକଟି, ସେ ଗୋଟେ ପ୍ରେଡେଟର, ମୁଁ ଜାଣିଛି ସେ ଗୋଟେ ପ୍ରେଡେଟର, ବହୁତ ଝିଅମାନଙ୍କ ଲାଇଫ୍ ବର୍ବାଦ କରିଛନ୍ତି, ବହୁତ ଜିନିଷ ବହୁତ ଲୋକଙ୍କୁ ହଇରାଣ କରିଛନ୍ତି, ଆଉ ଅଯଥାରେ ବହୁତ ଅନ୍ୟମାନଙ୍କ ଉପରେ ଡିଫେମିଂ କଥାବାର୍ତ୍ତା କରିଛନ୍ତି, ଯାହା ପାଇଁକି କେହି ବି ତାଙ୍କ ଉପରେ ଆକ୍ଚୁଆଲି କେସ୍ ବି ଦେଇପାରିବେ।